ପରେ ଅପଡେଟ୍ 3 ନ୍ୟୁଜ୍କୁ ପୁଣି ଥରେ ସ୍ୱାଗତ। ମାଲକାନଗିରି ଏସ୍ପି ଶ୍ରୀ ଜଗମୋହନ ମୀନାଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ ହୋଇଯାଇଛି। ମାଲକାନଗିରି ଜିଲ୍ଲା ଅର୍କେଲ ଥାନା ଅନ୍ତର୍ଗତ ପରଜାଗୁଡ଼ାଠାରେ 16/10/2018 ତାରିଖରେ ମର୍ଡର ହୋଇଥିଲା। ବୁଡ଼ୁ କ୍ରିଶନୀର 2 ସ୍ତ୍ରୀ ଥିଲେ, ପ୍ରଥମଟି ବୁଦେଇ କ୍ରିଶନୀ, ଦ୍ୱିତୀୟଟି ମଙ୍ଗୁଳି କ୍ରିଶନୀ। ବୁଡ଼ୁ କ୍ରିଶନୀ ଓଏଚ୍ଏପିସିରେ କାମ କରୁଥିଲେ। ବୁଡ଼ୁ କ୍ରିଶନୀ ମାରିବା ପରେ ତାର ଦ୍ୱିତୀୟ ସ୍ତ୍ରୀ ତାର ପେନ୍ ଗତ ଅକ୍ଟୋବର 16 ତାରିଖରେ ଗୋଟେ ମର୍ଡର କେସ୍ ହୋଇଥିଲା ଅର୍କେଲ ପିଏସ୍ ଜୁରିସ୍ଡିକ୍ସନରେ। ସେ କେସ୍ ଏବେ ସୁଦ୍ଧା ଡିଟେକ୍ଟ ହୋଇନଥିଲା, ବେଶୀ ଡିଫିକଲ୍ଟ ଥିଲା ଡିଟେକ୍ସନ ପାଇଁ। ତ ସେ କେସ୍ରେ କିନ୍ତୁ ଆମେ ଫେର୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ ସ୍ପେଶାଲ ଟିମ୍ ଗଠନ କଲୁ, ଯେଉଁଥିରେ SDPO ମାଲକାନଗିରି ସର୍ବନା ଅର୍ DSP ଅଣ୍ଡର ଟ୍ରେନିଂ ଦିଲ୍ଲୀପ ଟିମ୍ରେ ମେମ୍ବର୍ସ ଥିଲେ। ଆଉ ଆଜି ଏ କେସ୍ ଡିଟେକ୍ଟ ହୋଇଛି। ଏ କେସ୍ରେ ଯେଉଁ ଡିସିଜ୍ ଥିଲା, ତାଙ୍କର ଫାଦରରେ 2 ୱାଇଫ୍ ଥିଲା। 2 ୱାଇଫ୍ ଭିତରେ ଜଣେ ହିଁ ସବୁ ମନିଟରୀ ବେନିଫିଟ୍ ପାଇଥିଲା, ପେନ୍ସନ୍ ଆଉ ବ୍ୟାଙ୍କ ଆକାଉଣ୍ଟ ସବୁ ଫାଇନାନ୍ସିଆଲ ବେନିଫିଟ୍ସ। ତାକୁ ନେଇକି ସେକେଣ୍ଡ ୱାଇଫ୍ର ଯେଉଁ ଚିଲଡ୍ରେନ୍ ଥିଲେ, ଫ୍ୟାମିଲି ମେମ୍ବର୍ସ ଥିଲେ, ସେମାନେ ଭିତରେ ଏନିମିଟି ଥିଲା ଆଉ ସେମାନେ ରାଗ ରଖିଥିଲେ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅଧୀନସ୍ଥ ପୁରୁଣା ଗୁମା ପ୍ରାଥମିକ ବିଦ୍ୟାଳୟ କଥା ନ କହିଲେ ଭଲ। ଏହି ଜିଲ୍ଲା ସବୁଠାରୁ ପଛୁଆ ଜିଲ୍ଲା ଭାବେ ପରିଚିତ। ବିକାଶ ନାଁରେ ଏଠି ବିନାଶ ଚାଲିଛି। ଉକ୍ତ ବିଦ୍ୟାଳୟରେ 40 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 2 ଜଣ ଶିକ୍ଷକ ରହିଛନ୍ତି। ବିଦ୍ୟାଳୟରେ 3 ଶ୍ରେଣୀଗୃହ ରହିଛି। ତେବେ ଶ୍ରେଣୀଗୃହଗୁଡ଼ିକରେ କାନ୍ଥ ଫାଟି ଆଁ କରିଛି, କବାଟ ଝରକା ନାହିଁ। କେତେବେଳେ ଭାଙ୍ଗି ପଡ଼ିବ, ଛାତ୍ରଛାତ୍ରୀଙ୍କ କ୍ଷୟକ୍ଷତି ଘଟାଇବ, ତାହାର କିଛି ଠିକଣା ମଧ୍ୟ ନାହିଁ। ଏଠାରେ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇ ପାଠ ପଢ଼ୁଛନ୍ତି ବୋଲି ଆମ ପ୍ରତିନିଧିଙ୍କ ଆଗରେ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ନେମାଳଠାରେ କଟକ ସଦର ଓ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀ ବିଜେପିର ପୂର୍ବତନ କାର୍ଯ୍ୟକାରିଣୀ ସଦସ୍ୟ ବିଜେ ମହାପାତ୍ରଙ୍କୁ ସମର୍ଥନ ଜଣାଇ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇଥିଲେ। କଟକ ଜିଲ୍ଲା ବିଜେପି ଉପସଭାପତି ପୀତାମ୍ବର ପରିସରଙ୍କ ନେତୃତ୍ୱରେ ସମରେନ୍ଦ୍ର ଭୂୟା, ସୁବାସ ଦାସ, ଜିତ ସୁତାର, ନନ୍ଦ ବିଶ୍ୱାଳ, ବାବାସାହେବ ପ୍ରମୁଖ ଏହି ଇସ୍ତଫାରେ ସାମିଲ ଥିଲେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ନୂଆପଡ଼ା ଜିଲ୍ଲାର ସିନାପାଳି ବ୍ଲକ ଗୋଡେଲ ପଞ୍ଚାୟତରେ ମୁହିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଯୁବ ବାହିନୀର ସବୁ ଲୋକ ଏକାଠି ହୋଇଥିଲେ ଓ ଗାଁର ସବୁ ଲୋକ ଏକାଠି ହୋଇ ଗୀତ, ଡ୍ୟାନ୍ସ ପ୍ରତିଯୋଗିତା ଓ କୁଇଜ୍ ପ୍ରତିଯୋଗିତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରିୟରଞ୍ଜନ ମେହର, ଅଭିମନ୍ୟୁ ଭୁଜପାଲ, ଢାକାଡ ସୁରେଶ ବାଗ ପ୍ରମୁଖ ଯୋଗ ଦେଇଥିଲେ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଉର୍ଜିତ ପଟେଲ ନିଜ ପଦରୁ ଇସ୍ତଫା ଦେବା ପରେ ଶକ୍ତିକାନ୍ତ ଦାସଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯାଇଛି। ସର୍ବୋଚ୍ଚ ବ୍ୟାଙ୍କର ଶୀର୍ଷ ଦାୟିତ୍ୱ ନେବାରେ ଶକ୍ତିକାନ୍ତ ପ୍ରଥମ ଓଡ଼ିଆ। ସେ ଆଗାମୀ 3 ଯାଏଁ ଏହି ଦାୟିତ୍ୱ ତୁଲାଇବେ। 2015-2017 ଯାଏଁ ଅର୍ଥନୈତିକ ବେପାର ସଚିବ ଦାୟିତ୍ୱ ତୁଲାଉଥିବା ଶ୍ରୀ ଦାସ ବର୍ତ୍ତମାନ ଅର୍ଥ କମିଶନର ସଦସ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କର କାର୍ଯ୍ୟଦକ୍ଷତା ଏବଂ ଦୂରଦୃଷ୍ଟିକୁ ସମ୍ମାନ ଜଣାଇ କେନ୍ଦ୍ର ସରକାର ତାଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି। ପଦ୍ମପୁର ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ସ୍ଥାନୀୟ ରାଜପଡ଼ା ସମ୍ବର ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକସ୍ତରରେ ଅନୁଷ୍ଠିତ ଏହି ପ୍ରଦର୍ଶନୀରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ବହୁ କୁନି କୁନି ବୈଜ୍ଞାନିକମାନେ ନିଜ ପ୍ରକଳ୍ପ ସହ ଯୋଗ ଦେଇଥିଲେ। ଏହି ପ୍ରଦର୍ଶନୀରେ ସର୍ବମୋଟ 166 ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହ କୁନି ବୈଜ୍ଞାନିକମାନଙ୍କର ପ୍ରକଳ୍ପ ବୁଲି ଦେଖିଥିଲେ। ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏହି ପ୍ରଦର୍ଶନୀରେ ବିଜ୍ଞାନ, ଗଣିତ ଓ ପରିବେଶ ଉପରେ ପ୍ରଦର୍ଶିତ ପ୍ରକଳ୍ପମାନଙ୍କୁ ଉପଭୋଗ କରିଥିଲେ। ହକି ବିଶ୍ୱକପ୍ ଟାଇଟଲ ଦୌଡ଼ରୁ ବିଦା ହୋଇଛି ପାକିସ୍ତାନ। 5-0 ଗୋଲ୍ ଦେଇ ପାକିସ୍ତାନକୁ ଚିତ୍ପଟାଙ୍ଗ କରିଛି ବେଲଜିୟମ ଟିମ୍। କଳିଙ୍ଗ ଷ୍ଟାଡିୟମରେ ଜାରି ଥିବା ଓଡ଼ିଶା ପୁରୁଷ ହକି ବିଶ୍ୱକପ୍ 27ତମ ମ୍ୟାଚ୍ରେ ମଙ୍ଗଳବାର ବେଲଜିୟମକୁ 5-0 ଗୋଲ୍ରେ ପାକିସ୍ତାନ ପରାସ୍ତ କରିଛି। ଏହି ବିଜୟ ପରେ ବେଲଜିୟମ ଆସନ୍ତା December 13 ଜର୍ମାନୀକୁ ଭେଟିବ। ହକି ବିଶ୍ୱକପ୍ର କ୍ରସ୍ ଓଭର ମ୍ୟାଚ୍ରେ ବେଲଜିୟମ ଖେଳାଳିମାନେ ଆରମ୍ଭରୁ ପାକିସ୍ତାନ ଉପରେ ଆକ୍ରମଣାତ୍ମକ ଭାବରେ ଖେଳିଥିଲେ। ବେଲଜିୟମ ପ୍ରଥମ କ୍ୱାର୍ଟରରେ 2 ଗୋଲ୍ ଦେଇଥିବା ବେଳେ ଦ୍ୱିତୀୟ କ୍ୱାର୍ଟରରେ 1 ଗୋଲ୍ ଦେଇ ମଧ୍ୟାନ୍ତର ବେଳକୁ ପାକିସ୍ତାନ ବିପକ୍ଷରେ 3-0 ଗୋଲ୍ରେ ଅଗ୍ରଣୀ ଥିଲେ। ପାକିସ୍ତାନ ବିପକ୍ଷରେ ବେଲଜିୟମ କ୍ୱାର୍ଟର 3 1 ଗୋଲ୍ ଦେଇଥିଲା। ଶେଷରେ ପାକିସ୍ତାନ ବେଲଜିୟମକୁ 5-0 ଗୋଲ୍ରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପହଞ୍ଚି। ଅପଡେଟ୍ 3 ନ୍ୟୁଜ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com ରହୁଛୁ। ନମସ୍କାର।